ଆପଣଙ୍କୁ ଆଜିକାଲି ସେ ଧଳା ଜହର ଦରକାର କିଏ? ଧଳା ଜହର ମାନେ ତ ଆପଣ ତ ପୁରା ବୁଝି ଯାଉଥିବେ ଆଉ। ଆଉ କ'ଣ ଗୁଣି ଜ୍ଞାନୀ ଲୋକ ଯାହା କହିବି ଗୋଟେ ପଦ କଥା କହିବେ ଆପଣ ପୁରା ଜାଣିଦେବେ। ହଁ ବା ସେଇ ଡ୍ରଗ୍ସ ଦରକାର କିଏ? ଭଦ୍ରକ ଯାଉନାହାନ୍ତି। ସେଇଠି ପୁରା ଫୁଲ ମାଲ ଫୁଲ ହେଇକି ଅଛି ଆଜ୍ଞା। ଭଦ୍ରକବାସୀ ମାନେ ଦୟାକରି ମୋ ଉପରେ ରାଗିବେନି, ଆପଣ ମାନେ ବି ଜାଣିଛନ୍ତି ଯେ ସେଇଠି କେତେ ଡ୍ରଗ୍ସ ଧରା ହଉଛି, ତାପରେ ବି ଡ୍ରଗ୍ସ ବେପାର ହଉଛି। ମାନେ କି ପ୍ରକାର, ମାନେ ସେ ପୁରା ଟ୍ୟାଲେଣ୍ଟେଡ୍, ଯାହା କୁହନ୍ତୁ। କୁଆଡ଼ୁ ଆଉଛନ୍ତି ଆଜ୍ଞା ସେଇଠିକି ଯାଇକି ସେଇ ଜାଗାଟାର ନାଁ ଆଜ୍ଞା ଆପଣ ମାନେ କାହିଁ ବଦନାମ କରୁଛନ୍ତି ମୁଁ ବି ବୁଝିପାରୁନି। ନା ଏତେ ଡ୍ରଗ୍ସ ଗୁଡ଼ାକ ଯେତେବେଳେ ଏତେ ସବୁ ବେପାର ହେଉଛି ସେମାନେ ଆଣୁଛନ୍ତି କେଉଁଠୁ, ସେଟା ବି ଲୋକମାନେ କେମିତି ଧରିପାରୁନାହାନ୍ତି କି ପୋଲିସ ଧରିପାରୁନାହାନ୍ତି? ହେଲେ ଏଠି ପୋଲିସ ଦେଇଛି, ପୁରା ଭଲ କି ଦେଇଛନ୍ତି ଯେ ଏକବାର ମାମୁଁ ଘର ମନ ଧରିଯାଇଛି, ଦେଖୁନାହାନ୍ତି। ଦେଖୁନାହାନ୍ତି ନା ନା ମୁଁ ଆଉ କିଛି ଦେଖାଉନି, ମୁଁ ଏବେ ଯେଉଁଟା ଦେଖାଉଛି ଦେଖନ୍ତୁ। ଆପଣ ଭାବିବେ ଚାନ୍ଦିନୀ ଜଣ ପାଗଳ ହେଇଛି, ଡ୍ରଗ୍ସ କଥା କହି ଆମ୍ବୁଲାନ୍ସ ଦେଖେଇଲାଣି। ତାପରେ ଭାବୁଥିବେ ତାଇଁରେ କାଳେ କିଏ ଡ୍ରଗ୍ସ ନେଇକି ପୁରା ଅବସ୍ଥା ଢିଲା ହେଇଯାଇଛି, ତାକୁ ସେ ଗାଡ଼ିଟାରେ ପକେଇକି ହସ୍ପିଟାଲ ନେବା କଥା କହୁଥିବ ଆଉ ଚାନ୍ଦିନୀ। ଆଉ ନାଇଁ ବା ଭିତରକୁ ଦେଖୁନାହାନ୍ତି, ଯେଉଁମାନେ ଲୋକମାନଙ୍କୁ ନେଇକି ଯାଆନ୍ତି ସେମାନେ ନିଜେ ନେଇ ଯାଉଛନ୍ତି। ଏଇ ଧରା ପଡ଼ିଛି ବାପରେ, କିସ ଚାଲିଯିବା, ନିଆଁ ନଗେଇ ଦଉଛନ୍ତି ଲୋ ମା, ମୁହଁରେ ନିଆଁ ଦେଇ ଦଉଛ ନିଜକୁ ନିଜେ, ଲୋକ ମଲା ପରେ ମୁହଁରେ ନିଆଁ ଦିଅନ୍ତି, ତମେ ଜିଇଁବାରେ ଜିଇଁବାରେ ନିଆଁ ଦେଇ ଦଉଛ, ଧନ୍ୟ ହେ ତମେ। ହେଇନି ଭାଇ ଗୋଟେ ରେକର୍ଡିଂ କରିକି କ'ଣ ପଚାରିଲେଣି ପରା, ସେ ଧରିଛୁ କ'ଣ କି କାଗଜ, କି କାଗଜ କ'ଣ କାଗଜ କ'ଣ? ହେଇଲୋ ଦେଖ ସେ ଭୁଆ ମୁହଁକୁ ଦେଖ, ସେ କେମିତି କହୁଛି ହୁଁ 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 କରୁଛି, ହୁଁ ଦେଖ ନା ମାନେ ହୁଁ ମାରିଛି ଦେଖ। ତୁ ଟିକେ ର, ସେଇ କଥା କହୁଥିଲୁ ଗାଡ଼ିର ତେଲ କହିଥିଲୁ, ତେଲ ସରିଯାଇଛି ବୋଲି, ଗାଡ଼ିର ତେଲ ସରିଯାଇଛି ତମେ ଏଇ ସାଥେ କହୁଥିଲ, ଗଞ୍ଜେଇ ଟାଣୁଥିଲ, ଗାଡ଼ିର ତେଲ ସରିଗଲା ଗଞ୍ଜେଇ ଟାଣୁଛ, କିଏ ବେମାର ହେଇଛି? କ'ଣ ଖାଅ ସେଟା କ'ଣ? ଏଇ ସାଥେ କହୁଥିଲ ଗଞ୍ଜେଇ ଟାଣୁଛି, ସିଏ କହୁଛି ଗାଡ଼ିରୁ ତେଲ ସରିଯାଇଛି, ଇଏ କହୁଛି ମୋ ଦେହ ଭଲ ନାହିଁ। ଏ ଭାଇ ଦେହ ଭଲ ନଥିଲେ ଡାକ୍ତରଖାନା ଯାଆନ୍ତି, ଆଉ ତମେ ତ ଡାକ୍ତର କହୁନା। ଚାନ୍ଦିନୀ ଟିକେ ଇମୋସନକୁ ଆକା ବୁଝେ, ସେ ଡାକ୍ତରଖାନା ଯିବା କଥା ସେ ଡାଇରେକ୍ଟ ଡାକ୍ତରଖାନା ଗାଡ଼ିରେ ବସି ନେଉଛନ୍ତି, ବଢ଼ିଆ। ନା ନା ଆପଣ ମାନେ ଜାଣିଛନ୍ତି ଏଇଟା ଗୋଟେ ସୁରକ୍ଷିତ ସ୍ଥାନରେ, ଏଇଠି କିଏ ଆକା ଆସିବନି, ଆଉ ଆମ୍ବୁଲାନ୍ସ ଭିତରକୁ ଚେକିଂ କରିବାକୁ ଆସିବେ? ମୋତେ ଯାହା ନାଗୁଛି ତମେ ଏମିତିଆ ସବୁ ଆମ୍ବୁଲାନ୍ସ କରିକି ତା ଦେହରେ ବେପାର ବି କରିଦେଉଥିବ, କିଏ ଜାଣିଲା ଭାଇ? ଦେଖୁନାହାନ୍ତି କିନ୍ତୁ ଆଉ ଚୋର ମୁହଁ ଟାଣ କେମିତି ମୁହଁ ଦେଖାଉଛି ଦେଖ, ତମେ କିଏ ପଚାରୁଛ ଭିଡ଼ିଓ କାହିଁ କରୁଛ? ତମ ମୁହଁ ଯୋଉ ହିତିକ ରୋଶନ ଭଳିଆ ଦେଖାହୁନି, ତାହିଁରେ ତମ ମୁହଁକୁ ଦେଖିବାକୁ ଭିଡ଼ିଓ କରୁଛନ୍ତି, ଯୋଉ ସୁନ୍ଦରିଆ ମୁହଁ ତମର, ଯୋଉ କାଣ୍ଡ କରୁଛ ସେଇଥିପାଇଁ ଭିଡ଼ିଓ କରୁଛନ୍ତି, ବୁଝିଲ? ଆଜ୍ଞା ମଜା ମସ୍ତିର କଥା ନାହିଁ, ମୁଁ ଗୋଟେ ସିରିୟସଲି ଆଜ୍ଞା ଆପଣମାନଙ୍କୁ କହୁଛି, ମାନେ କ'ଣ ଆମ୍ବୁଲାନ୍ସର ଡ୍ରାଇଭର ଲୋକମାନଙ୍କ ଜୀବନ ବଞ୍ଚାଉଛନ୍ତି, ଭାବନ୍ତୁ ଏବେ ଇଏ ଡ୍ରଗ୍ସ ନେଇଯାଇଥିବେ ଫୁଲ ନିଶାରେ ଥିବେ, ଆଉ କାହାର ଗୋଟେ ଦେହ ଖରାପ ଥିବ ସେଇ ଆମ୍ବୁଲାନ୍ସରେ ସେଇ ଗାଡ଼ିରେ ସେ ନେଇକି ଯିବେ, ଆଜି ନିଶାରେ କେଉଁଠି ନେଇ ପିଟିଦେବେ, ନିଜେ ତ ମରିଏ ମରିଏ, ଯେଉଁ ପେସେଣ୍ଟଟା ବଞ୍ଚିବା ପାଇଁ ହସ୍ପିଟାଲ ଯାଉଥିବ ସେ ପେସେଣ୍ଟଟି ଆକା ରାସ୍ତାରେ ତା ଜୀବନଟା ଛାଡ଼ିଯିବ, ଏ କେଉଁଠିକାର କଥା? ଏଇଟା ଗୋଟେ ବଡ଼ ସମ୍ବେଦନଶୀଳ କଥାଟେ, ଯଦି ଆପଣମାନେ ଜାଗ୍ରତ ନହେବେ ତାହେଲେ ଆମେମାନେ ଯେଉଁଠି ଭାବୁଛୁ ଆମେ ଯାଇକି ସୁରକ୍ଷିତରେ ପହଞ୍ଚିବୁ, ଯିଏ ଆମକୁ ସୁରକ୍ଷିତରେ ନେଇ ପହଞ୍ଚେଇବ ଫାଷ୍ଟ ପହଞ୍ଚେଇବ ସେ ଫାଷ୍ଟରେ ପୁରା ଉପରକୁ ପହଞ୍ଚେଇଦେବ, ଆଉ ଡାକ୍ତରଖାନା ପହଞ୍ଚେଇବନି। ମୋତେ ଲାଗୁଛି ଏଇଟା ମୋର ନିଜର ଓପିନିଅନ୍, ମୁଁ
ଚାହୁଁଛି କି ସମସ୍ତଙ୍କୁ ଅପିଲ୍ କରିବା ପାଇଁ, ଯେଉଁମାନେ ଏମିତି ସବୁ ଘଟଣା ଦେଖୁଛନ୍ତି ତାକୁ ବିଲକୁଲ ନଜରଅନ୍ଦାଜ କରନ୍ତୁ ନାହିଁ, ତାହିଁରେ କେଉଁଠି ପୋଲିସ ଷ୍ଟେସନ ଥିବ ସେଇଠି ନେଇକି ଜଣାନ୍ତୁ। ଆଉ ମୁଁ ସରକାରଙ୍କୁ ଗୋଟେ ଅପିଲ୍ କରୁଛି, ହୁଏତ ଏଇଟା ମୁଁ ଭୁଲ ବି ହେଇଥାଇ ପାରେ, ବଟ୍ ମୋ ବୁଦ୍ଧିରେ ମୁଁ ଗୋଟେ କଥା କହୁଛି, ଯେଉଁମାନେ ବି ସ୍ପେଶାଲି ଆମ୍ବୁଲାନ୍ସ ଚଲାଉଛନ୍ତି ସେମାନେ ମନ ଇଚ୍ଛା ଆକା ଚଲାଇଦେବେ, ତାଙ୍କ ପାଇଁ ସେମିତିଆ କିଛି ରୁଲ୍ କରନ୍ତୁନି। ତାଙ୍କ ପାଇଁ ସ୍ପେସିଫିକ୍ ଗୋଟେ ଇଣ୍ଟରଭ୍ୟୁ ନେଇକି ତାଙ୍କୁ ପୋଷ୍ଟ ଦିଅନ୍ତୁ, କି ଏମିତିଆ ଗୋଟେ ନିୟମଟେ ବାହାର କରନ୍ତୁ। ଯେମିତି ଗାଡ଼ିରେ କେତେ ପ୍ରକାର ନିୟମ ବାହାର କରିଛନ୍ତି, ବାଁ ପଟ ଲାଇଟ୍ ଦେଇକି ଡାହାଣ ପଟକୁ ଯାଇପାରିବେନି, ମାନେ ଯେମିତିଆ ସବୁ କେତେ ନିୟମ ପ୍ରକାର ଅଛି, ଟ୍ରାଫିକ୍ ନିୟମ, ସେମିତିଆ ଗୋଟେ ନିୟମଟେ ବାହାର କରନ୍ତୁ ଯେ ଏଇ କାଟାଗୋରୀ ଏଇ ନିୟମ ଭିତରେ ଯଦି ସେ ଲୋକଟି ନ ଆସୁଥିବ ତାହେଲେ ସେ ଆମ୍ବୁଲାନ୍ସ ଚଲାଇ ପାରିବ ନାହିଁ। ନହେଲେ ଆଜ୍ଞା, ଯେଉଁମାନଙ୍କ ହାତରେ ଆମେ ଜୀବନ ଟେକି ଦେଇକି ଶାନ୍ତିରେ ଟିକେ ଭଗବାନଙ୍କୁ ଡାକୁଛେ ଆଜ୍ଞା, ଆମେ ଠିକ ସେ ପହଞ୍ଚି ଯାଉ, ସେଇ ଲୋକଟି ଯମଦୂତ ସାଜି ରାମ ନାମ ସତ୍ୟ ହେ କରିଦେବେ ଆମର। ଆଉ ଦେଖୁନାହାନ୍ତି, ଆରେ ଗାଡ଼ି ଭିତରେ ବସିକି ଆମ୍ବୁଲାନ୍ସ ଭିତରେ ତମେ ଡ୍ରଗ୍ସ ନେଉଛ, ଆରେ ଭାଇ ତୁମେ ମଦ ପିଇବ, ତୁମେ ମଦ ପିଇକି ଗୋଟେ ଡ୍ରଗ୍ସ ଖାଇକି ଏ ଲୋକମାନଙ୍କୁ ତୁମେ ହସ୍ପିଟାଲ ନେଇକି ଯିବ, ନାଇଁ ନାଇଁ ଆଜି ଯଦି ମରିଗଲା ସେ ଲୋକଟା ତୁମେ କେଉଁଠୁ ଗାଡ଼ି ପିଟିଦେଲ, ତାର ଦାୟୀ କିଏ ହବ ଆଜ୍ଞା? ଏଇଠି ସମସ୍ତଙ୍କୁ ଆଜ୍ଞା ଜାଗ୍ରତ ହେବାକୁ ପଡ଼ିବ, ସମସ୍ତଙ୍କୁ ଏଇ ବାବଦରେ ସଚେତନ ହେବାକୁ ପଡ଼ିବ, ଆମକୁ ବି ଆଉ ସରକାରଙ୍କୁ ବି। ହଉ ଆଜ୍ଞା, ଆଶା କରୁଛି ଆମମାନେ ସମସ୍ତେ ଟିକେ ସଚେତନ ହେଇଯିବା, ଆଉ ଯେଉଁମାନେ ବି ଏଇଟା ଦେଖୁଥିବେ ସେମାନେ ବି ଥରେ ଥରେ ନିଜ ପର୍ସନାଲ ଆଉ ନିଜର ନିଜର ସୁରକ୍ଷା ଆଉ ନିଜ ସୋସାଇଟିର ସୁରକ୍ଷା ପାଇଁ ଥରେ ଥରେ ଚେକ୍ ତ ଡେଫିନେଟଲି ଆଜ୍ଞା କରିବେ। ସେ ଆମ୍ବୁଲାନ୍ସରେ ଯେଉଁଥିରେ ଯାଉଛନ୍ତି ସେ ଆମ୍ବୁଲାନ୍ସ ଡ୍ରାଇଭରଟା ଓଷ ଚଢ଼େଇନି ତ, ନେଇଯାଇନି ତ, ଟାଣିଦେଇନି ତ, ଟିକେ ଚେକ୍ କରିକି ନେଉଥିବେ। ହଉ।